ଆଜି ହବ ଇଲିଶ ମାଛ। ଭଲ ଭାବେ ଧୋଇ ଆଇନେ ତାପରେ ଇଲିଶ ମାଛ କରିବା ଆଉ। ଟିକେ ହଳଦୀ ଆଉ ଲୁଣ ଭଲ ଭାବରେ ଗୋଳେଇ ଦେବା। ଆଉ ଟିକେ ହଳଦୀ ପକେଇଦେବା। ଇଲିଶ ମାଛ ଆଜି ଭଜା ହବ ଚମ୍ପେନ ମଟନ। ତେଲ ପକେଇବା, ତେଲ ଟିକେ ହାଲକା ଗରମ ହେଇଯାଉ। ଇଲିଶଟା ଆଜି ଭଜା ହବ। ଓ ଇଲିଶ ମାଛ ତ ମାଛ। ତେଲ ଗରମ ହେଲାଣି, ଏବେ ଇଲିଶ ଗୋଟେ ଗୋଟେ ଛାଡ଼ିବା। ଗ୍ୟାସ୍ କମେଇଦେବା, ପୋଡ଼ିଗଲେ ଭଲ ଲାଗିବନି। ମୁଣ୍ଡଟା ପଛରେ ରଖିବା, ପଛରେ ହେଇଯିବ। ଆଉ ରହିଲା ଖାଲି ମୁଣ୍ଡଟା ପଛରେ ଭଜା ହବ ଆଉ। ଗୋଟେ ଗୋଟେ ସାଇଡ୍ ହେଇଗଲାଣି, ଏବେ ଓଲଟେଇବା। ଗୋଟେ ଗୋଟେ ସାଇଡ୍ ହେଇଗଲାଣି। ଦେଖିବା ଆର ପଟେ କ'ଣ ଦେଲାନି। ଏପଟ ସାଇଡ୍ ବି ହେଇଗଲାଣି, କାଢିଦବା ଆଉ। ଆଉ ଟିକେ ଟିକେ ହବ, ହେଇଗଲାଣି, କାଢିଦବା। ତେଲ ଯେତିକି ପକେଇଥିଲା ଆଜି କ'ଣ ଅଧିକା ତେଲ ବାହାରିଲାଣି। ରେଡି, ମାଛ ଭଜା ରେଡି, ଖାଲି ତରକାରୀ ହବ ଆଉ। ମାଛ ତେଲ ବଳକା ଥିଲା, ମାଛ ତେଲରେ ଆଜି ତରକାରୀ ହବ। ପିଆଜ ପଡ଼ିଲା, ଟମାଟୋ କାଟା ହେଇଯାଇଛି, ଟମାଟୋ ପଡ଼ିବ।
ପିଆଜ ହେଇ ଆସିଲାଣି ଟିକେ ବ୍ରାଉନ୍ କଲର୍ ହେଇଗଲେ ପକେଇବ ଟମାଟୋ। ଇଲିଶ ମାଛ ଯେଉଁ ଭଜା ହେଇଥିଲା ତାରି ତେଲରେ ତରକାରୀଟା ହେଉଛି, ଯେମିତି ବଢ଼ିଆ ଫ୍ଲେଭର୍ ରହିବ। ପିଆଜ ହେଇଗଲାଣି, ଟମାଟୋ ପକେଇବା। ହାଲକା ଟିକେ କଲର୍ ପାଇଁ କାଶ୍ମୀର ଚିଲି ଆଉ। ଆଉ ଟିକେ ହଳଦୀ ପକେଇଦେବେ, ଟିକେ ସଲ୍ଟ। এটা ଗୋଟେ ପେଷ୍ଟ ବନେଇଥିଲି, ଧଳା ସୋରିଷ, ଶୁଖିଲା ଲଙ୍କା, ଜିରା, ଗୋଟା ଧନିଆ, ଗୋଟେ ପେଷ୍ଟ କରାହେଇଛି, ପିଆଜ ପଡ଼ିଛି, ଏଇଟା ତା ଦେହରେ ପଡ଼ିବ ଆଉ। ଟିକେ ହେଇଗଲେ ପଡ଼ିବ ଆଉ। ଏଇଟା ପଇଲା। ମସଲାଟା ଟିକେ ଫୁଟି ଯାଉ ଭଲସେ। ମସଲା ହେଇଗଲାଣି, ସେଥିରେ ଆମେ ଆଳୁ ପକେଇବା। ଏଇଟା ସୋରିଷ ମସଲା ବେଶୀ କଷିଲେ ପିତା ହେଇଯିବ। ଆଳୁ ଆଗରୁ କାଟିକି ଛାଣି ଦେଇଥିଲି, ଏବେ ପକେଇଦେବା ଆଉ। ସେଥିରେ ପାଣି ଦେଇଦେବା। এইଥିରେ ଧୋଇକି ପାଣି ଦେଇଦେବ ଆଉ। ଏଥିରେ ମସଲା ଗୁଡ଼ାକ ଲାଗିଛି ନା, ଭିତରେ ଦେଇଦେବା ଏ ଯେଉଁ ମସଲା ପାଣିଟା ଆଉ। ଫୁଟିଲା ପରେ ମାଛ ପକେଇବା ଇଲିଶି ଆଉ। ମାଛ ହେଇଗଲା ପୁରା ରେଡ଼ି। ଏଥିରେ ଆଉ କିଛି ପକେଇବେ, ଖାଲି ଲୁଣ ପକେଇବେ। ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଫୁଟିଲାଣି ତରକାରୀ, ମାଛ ପକେଇବା ଆଉ। ବଢ଼ିଆ ହେଇଛି ତରକାରୀଟା, ଯିଏ ଖାଇବ ପୁରା ହଜିବ। ଚମ୍ପିଆନ୍ ତରକାରୀ ପଡ଼ିଗଲା।